ସବୁ ଜୋର ଘରେ ହାଇଲାଇଟ୍ କରିଦେଲ ବାନ୍ଧିଲାନି ବାନ୍ଧି ଯାଉନି ଏଇଟା ଆଉ ଟିକେ ପଛୁନି ଆରି ଖୋଲି ଦେ ହଁ ସାଇଡ୍ ଇଏ ରହୁ ଟିକେ ଇଆଡ଼େ ବୁଲା ମୋର ଆଡ଼େ ଫଟୋ ଉଠେଇ ଭିଡ଼ିଓ ଚାଲିଛି ଭିଡ଼ିଓ ତ ଆଜି ଫଟୋ ଉଠା ସେଇଟା ସେ ଭିଡ଼ିଓ କାଟିଦେ ନା ଭିଡ଼ିଓ କାଟୁନା ଭିଡ଼ିଓଟାକୁ ଗୋଟେ ଥର ଟଚ୍ କରି ସେଇଟା ଭିଡ଼ିଓ ସାଇଡ଼ରେ ଗୋଟେ ଅପସନ୍ ଫଟୋ ଅଛି ଉଠେଇବ ହଁ ସେଇଟା ଫଟୋ ସେଇଟା ନାହିଁ ଭିଡ଼ିଓ ସାଇଡ଼ରେ ଗୋଟେ ଅପସନ୍ ଅଛି ହଁ ଆଉ ଫଟୋ ଉଠା ତୁ ବାହୁନି ଯା ତୁ ବାହାରିଲେ ନାନି ମୋର ଟିକେ ଦେଖେଇକି ତଳକୁ ଆଣିକି ଫଟୋ ଉଠାନ୍ତି ହଁ ସ୍ପାନ୍ ହବ ହେଲା ହେଲା କାହାର ଇଆଡ଼େ ଫଟୋ ଉଠାଲେ ସେ ଜମା ସେ ବାହାରି ମିଠା ପାଚି ବାହାରି ଏ ଯୋଉ ସାର୍ଟଟା ସିଲେଇଥିଲା ହଁ ବଢ଼ିଆ ସେ ସାନ ଭାଇ କହିଲା ଆଣିଆ ଦେଖିଆ ଆଣିଥିଲି ଆଣିଲେ ପରା ନାନୀ ତୁ ଆଣିଲୁ ହଁ ତା ଚାଉଳ ପଇସା ନେ ତମ କ'ଣ ପଡ଼ିବ ସିଏ ଇଆଡ଼େ ଅନା ଭାଇ ପାରୁନ ଇଆଡ଼େ ଅନା ଲୋ ଉଠିଗଲା ଏଇରେ ଫଟୋ ଉଠୁଛି